ଆକ୍ଚୁଆଲି ଆମେ ଗୋଟେ ପ୍ରତିବର୍ଷ ଗତ ବର୍ଷ ଆମେ ଷ୍ଟାର୍ଟ କରିଥିଲୁ ଦିୱାଲୀ ହାମ୍ପର ସେଲ୍ କରିବା ପାଇଁ ଜଷ୍ଟ ଅକେଜନ୍ରେ, କାରଣ ଆପଣମାନେ ଜାଣିଛନ୍ତି ଦିୱାଲୀରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହୋଇଗଲାଣି ଡ୍ରାଏ ଫ୍ରୁଟ୍ସ ଗିଫ୍ଟସ୍ ଗିଫ୍ଟ ହାମ୍ପର୍ସ ଗୁଡ଼ାକ ସର୍କୁଲେଟ୍ କରାଯାଏ, କିମ୍ବା ବହୁତ କର୍ପୋରେଟ୍ସମାନେ ନିଜ ଏମ୍ପ୍ଲୟିଜ୍ମାନଙ୍କୁ ଦିଅନ୍ତି, ଅଫିସର୍ସମାନଙ୍କୁ ଦିଅନ୍ତି, କିମ୍ବା ଆମେ କୌଣସି ଗେଷ୍ଟମାନଙ୍କୁ ଦିଆଯାଏ। ଆଜି ଏଇଟା ଗୋଟେ ଟ୍ରେଣ୍ଡ ହେଇ ଚାଲିଲାଣି ବର୍ତ୍ତମାନ, ଆଉ ଏଇଟା ଗ୍ରୁମ୍ କରିକି ଚାଲୁଛେ। ତ ଗତ ବର୍ଷ ବି ଆମେ ସେଇ ଟାଇପ୍ର ଗିଫ୍ଟ ହାମ୍ପର୍ସ ନୂଆ ନୂଆ ଗିଫ୍ଟ ହାମ୍ପର୍ସ ଆଣିଥିଲୁ, ଆଉ ଇଟ୍ ୱାଜ୍ ଭେରି ସକ୍ସେସ୍। ଆଣ୍ଡ ସେଇଥିପାଇଁ ଏ ବର୍ଷ ବି ଆମେ ଗୋଟେ ଗିଫ୍ଟ ହାମ୍ପର୍ସ ପ୍ୟାକେଜ୍ ବନେଇଛୁ, 500 ରୁପିସ୍ରୁ ନେଇକି 5000 ପର୍ଯ୍ୟନ୍ତ, ପାଖାପାଖି 200 ଏଭବ୍ କଲେକ୍ସନ୍ସ ଅଛି, ଆଉ ବହୁତ ବି ଆମେ ସେଲ୍ଡ ଆଉଟ୍ ବି ହେଇଗଲାଣି। କାରଣ ଯେହେତୁ ଦିୱାଲୀ ବହୁତ ପାଖେଇ ଆସିଲାଣି, ବହୁତ ଜିନିଷ ସୋଲ୍ଡ ଆଉଟ୍ ବି ହେଇଗଲାଣି। ତମେ ବହୁତ ହାମ୍ପର୍ସ ବି ଆସିଲାଣି ଏଇ ଦୁଇ ଦିନ ବାତ୍ୟା ପାଇଁ, କିଛିଟା ଟିକେ ଇଏ ହେଇଛି, ଅଦରୱାଇଜ୍ ପୁଣି ଆଉ ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲାଣି ହାମ୍ପର୍ସ। ଏଇ ଦିୱାଲୀ ବର୍ତ୍ତମାନ 5-7 ବର୍ଷ ହେବ ଟ୍ରେନ୍ ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଡ୍ରାଇ ଫ୍ରୁଟ୍ସ ଉପରେ, ସୁଇଟ୍ସ ଉପରେ ବିଭିନ୍ନ ଭେରାଇଟିଜ୍ ଆପଣ ଦେଖିପାରିବେ, ଲୋକ ପସନ୍ଦ କରୁଛନ୍ତି ଗିଫ୍ଟ ଦେବା ଦିୱାଲୀରେ ପର୍ଟିକୁଲାରଲି। ଆଗରୁ ଲୋକ କିଣୁଥିଲେ କିଛି ଜିନିଷ, ବର୍ତ୍ତମାନ କିଛି ଗିଫ୍ଟ ଦେବା ଅନ୍ୟମାନଙ୍କୁ ନେଇକି, ନିଜ ଭାଇବନ୍ଧୁମାନଙ୍କୁ ହେଉ, ସାଙ୍ଗସାଥିମାନଙ୍କୁ ହେଉ, କର୍ପୋରେଟ୍ସମାନେ ନିଜର ଏମ୍ପ୍ଲୟିଜ୍ମାନଙ୍କୁ ହେଉ, ଏଇ ଟାଇପ୍ର ଟ୍ରେଣ୍ଡ ଚାଲିଛି, ଆଉ ଏଇଟା ବି ବହୁତ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ତ ଆମେ ସେଥିପାଇଁ ଗୋଟେ ଇଏ କରିଛୁ, ଆଉ ଆଶା କରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆସନ୍ତୁ ଆପଣମାନେ ଆପଣମାନଙ୍କର ଗିଫ୍ଟ ହାମ୍ପର୍ସ ସିଲେକ୍ଟ କରନ୍ତୁ, ଆଉ ଘରକୁ ନେଇଯାଆନ୍ତୁ। ଥ୍ୟାଙ୍କ ୟୁ। ଏକ୍ଜାକ୍ଟଲି ଏଇଟା ଯେଉଁ ପ୍ରଦର୍ଶନୀ କହୁଛନ୍ତି, ଆପଣ ଜାଣିଥିବେ ଗୋଟେ ଦୀପାବଳି ଗୋଟେ ଭାରି ଉତ୍ସବ ମୁଖର ପର୍ବ, ସେଟା ସାରା ଭାରତରେ ସବୁ ଜାଗାରେ ପ୍ରଚଳିତ ହୋଇଆସୁଛି। ଆଗରୁ ଆମେ ଦୀପାବଳି କି ଲାଇଟିଂ ବାଣ କିଛି ଦୀପ ଲଗାଇକି ତାକୁ ଆମେ ସେଲିବ୍ରେସନ୍ କରୁଥିଲୁ, ସେଇଟା ଆସ୍ତେ ଆସ୍ତେ ଗୋଟେ କର୍ପୋରେଟ୍ ସେକ୍ଟରରେ ଗୋଟେ ଉପହାର ଦେବା ନେବାର ଗୋଟେ ପ୍ରଥା ଚାଲି ଆସିଲାଣି, ଆଉ ଯେଉଁଟାକି ଆମର ଭୁବନେଶ୍ୱରରେ ମଧ୍ୟ ଆଜି ସେଟା ଭାରି ଚଳଚଞ୍ଚଳ ହୋଇ ଉଠିଛି। ଆମେ ଲାଷ୍ଟ 4 ହେଲାଣି ଏଇ ଯେଉଁ ଗିଫ୍ଟ ହାମ୍ପର୍ର ଛୋଟ ଛୋଟ ଆମେ ସୁଇଟ୍ରୁ ଆରମ୍ଭ କରିଥିଲୁ, ଯେହେତୁ ଆମ ନିଜର ଇନ୍ହାଉସ୍ ସୁଇଟ୍ କାଉଣ୍ଟର୍ ଅଛି, ଆମେ ପ୍ରଥମେ ମିଠା ଦେଉଥିଲୁ, ତା'ପରେ ଗେଷ୍ଟମାନଙ୍କର ଡିମାଣ୍ଡ କ୍ରମେ ଆମେ ଆସ୍ତେ ଆସ୍ତେ ଗିଫ୍ଟ ହାମ୍ପର୍ର ସିଷ୍ଟମ୍ କଲୁ। ତା ଭିତରେ ବିଭିନ୍ନ ପ୍ରକାର ଆମେ ଡ୍ରାଇ ଫ୍ରୁଟ୍ସ ରଖିଛୁ, ବିଭିନ୍ନ ପ୍ରକାରର ସେଗମେଣ୍ଟର ବି ପ୍ୟାକେଟ୍ କରାହେଉଛି, କାରଣ ବହୁତ ଆଜିକାଲି ଲୋକ ଚାହୁଁଛନ୍ତି କଷ୍ଟମାଇଜ୍ କରିବା ପାଇଁ କି ଭେରାଇଟି ଅଫ୍ ନଟ୍ସ, ଭେରାଇଟି ଅଫ୍ ଚିପ୍ସ, ଭେରାଇଟି ଅଫ୍ ଜୁସେସ୍, ତା ସହିତ କିଛି ଡ୍ରାଇ ଫ୍ରୁଟ୍ସ, କିଛି କୁକିଜ୍, ସୁଇଟ୍ସ, ତ ଯେଉଁ କମ୍ବୋ ଅଫର୍ ସେ ଟାଇପ୍ର ମଧ୍ୟ ଆମେ ଆରମ୍ଭ କଲୁ। ଆଉ ଲାଷ୍ଟ 2 ହେଲାଣି ଆମେ ଏଇଟା ଗୋଟେ ଭଲ ଗୋଟେ ବିଜନେସ୍ର ଗୋଟେ ସୋର୍ସିଂ, ଆଉ ଲୋକମାନଙ୍କର ଏତେ ଡିମାଣ୍ଡ ଅଛି ବୋଲି ଆମେ ଉପଲବ୍ଧି କଲୁ। ଏ ବର୍ଷ ମଧ୍ୟ ଆମେ ଦଶହରା ପରଠୁ ଆମର ବହୁତ ଗୁଡ଼ିଏ କର୍ପୋରେଟ୍ ସେକ୍ଟରର ବୁକିଂ ଆମ ପାଖକୁ ଅଲରେଡ଼ି ପଳେଇ ଆସିଲାଣି, ଯେଉଁଥିରେ କି ଆମର 500 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆମର କମ୍ ସେ କମ୍ 50 ଭେରାଇଟିର ଆମର ବକ୍ସେସ୍ ଆମେ ଆଭେଲେବୁଲ୍ ରଖିଛୁ। ପ୍ରତ୍ୟେକ ଲୋକଙ୍କୁ କମ୍ଫର୍ଟେବୁଲ୍ ହେଲା ଭଳିଆ ଆମର ପ୍ୟାକେଟ୍କୁ ଆମେ ଦେଉଛୁ, ଆଉ ମଧ୍ୟ ଆମେ ଏଇଟାକୁ ପ୍ରତ୍ୟେକ ୱେବସାଇଟ୍ରେ ମଧ୍ୟ ଆମର ଚଳାଇଛୁ, ଯେଉଁମାନେ ଅନଲାଇନ୍ରେ ମଧ୍ୟ ଚାହିଁବେ, ଜୋମାଟୋ ହେଉ, ସ୍ୱିଗି ହେଉ, ବା ଡାଇରେକ୍ଟ ଅନଲାଇନ୍ରେ ବୁକ୍ କରିପାରିବେ, empireshotel.com ବୁକ୍ କରିକି ମଧ୍ୟ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।